Hi everyone, welcome back to my YouTube channel SS Education Channel। ଆଜି ଆମେ ଆଲୋଚନା କରିବା ୟୁନିଟ୍ 3ର ପେପର 8ର ଓଡ଼ିଆ ଲୋକକାହାଣୀର ସ୍ୱରୂପ ଓ ପ୍ରକାରଭେଦର ସର୍ଟ କ୍ୱେଶ୍ଚନ୍। ଓଡ଼ିଶାରେ କେଉଁ କେଉଁ କବିମାନଙ୍କ ରଚନାର ଲୋକକାହାଣୀର ସୂଚନା ମିଳେ? ମାଟିର ମହାକବି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ବିଲ୍ୱମଙ୍ଗଳ, ରଘୁ ଅରକ୍ଷିତ, ଦାସିଆ ବାଉରୀ, ସାଲବେଗ, ବନ୍ଧୁ ମହାନ୍ତିଙ୍କୁ ନେଇ ବହୁ ଲୋକକାହାଣୀ ସୃଷ୍ଟି ହୋଇଛି। କେଉଁ କାହାଣୀରେ ଲୋକଜୀବନର ପ୍ରସଙ୍ଗ ବର୍ଣ୍ଣିତ? ଲୋକକାହାଣୀରେ ଲୋକଜୀବନର ପ୍ରସଙ୍ଗ ବର୍ଣ୍ଣିତ। ଲୋକକାହାଣୀରେ ଆସୁରିକ ଚରିତ୍ର ବର୍ଣ୍ଣନା କର। ବହୁ ଲୋକକାହାଣୀରେ ଭୂତପ୍ରେତ, ଅସୁର ଓ ଅସୁରୁଣୀଙ୍କର ପ୍ରସଙ୍ଗ ବର୍ଣ୍ଣନା କରାଯାଇଥାଏ। ସେମାନଙ୍କ ନାମ ଭିନ୍ନ ଭିନ୍ନ ହୋଇଥାଏ। ସେମାନେ ସର୍ବଦା ମନୁଷ୍ୟର ଅନିଷ୍ଟ କରିବାକୁ ବିଭିନ୍ନ ଉପାୟ ଚିନ୍ତା କରିଥାନ୍ତି। ଲୋକକାହାଣୀରେ ବ୍ୟକ୍ତିବିଶେଷଙ୍କ ପ୍ରଭାବ ବର୍ଣ୍ଣନା କର। ଓଡ଼ିଶାର ବିଶିଷ୍ଟ କବି, ଭକ୍ତ ତଥା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ନେଇ ଖୁବ୍ କମ୍ କାହାଣୀ ସୃଷ୍ଟି ହୋଇଛି। ସେହି ବିଶିଷ୍ଟ ବ୍ୟକ୍ତିମାନଙ୍କ ଜୀବନର କିଛି ଅଂଶ ପରବର୍ତ୍ତୀ ସମୟରେ ଲୋକକାହାଣୀରେ ପରିଣତ ହୋଇଥାଏ। ଗାଲୁଗଳ୍ପ କାହାକୁ କୁହାଯାଏ? ଯେଉଁ ଗଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ, ତାହାକୁ ଗାଲୁଗଳ୍ପ କୁହାଯାଏ। 6. ନୀତିମୂଳକ ଗଳ୍ପ କାହାକୁ କୁହାଯାଏ? ଇଂରାଜୀରେ ଏହା ପରେବଲ୍ ଭାବରେ ପରିଚିତ। ଏହି ଗଳ୍ପଗୁଡ଼ିକରେ ଜଡ଼ ପଦାର୍ଥ, ପଶୁପକ୍ଷୀ ଓ ମାନବମାନବୀ ସମଭାବ ଗ୍ରହଣ କରିଥାନ୍ତି। ପ୍ରଶ୍ନ ନମ୍ବର 7, ଇତିହାସ କିମ୍ବଦନ୍ତୀକୁ ନେଇ ରଚିତ ଦୁଇଟି ଲୋକକାହାଣୀର ନାମ ଲେଖ। ଜଗନ୍ନାଥ ମୂର୍ତ୍ତି ନିର୍ମାଣ, ଶିବେଇ ସାମନ୍ତରା ଦେଉଳ ତୋଳା କଥା। ଲୋକକାହାଣୀର ଦୁଇଟି ବୈଶିଷ୍ଟ୍ୟ ଲେଖ। ଲୋକକାହାଣୀର ଦୁଇଟି ବୈଶିଷ୍ଟ୍ୟ ହେଲା: ଲୋକକାହାଣୀର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ। ସମୟ ଏବଂ କଥକଙ୍କ ଅନୁଯାୟୀ ଏହା ପରିବର୍ତ୍ତନଶୀଳ। ପ୍ରଶ୍ନ ନମ୍ବର 9, କୁଞ୍ଜବିହାରୀ ଦାସ ଲୋକକାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? କୁଞ୍ଜବିହାରୀ ଦାସ ଲୋକକାହାଣୀକୁ ସାତ ଭାଗରେ ବିଭକ୍ତ କରିଛନ୍ତି। ପ୍ରଶ୍ନ ନମ୍ବର 10, ପୌରାଣିକ ଗଳ୍ପ କାହାକୁ କୁହାଯାଏ? ଯେଉଁ ଲୋକକାହାଣୀରେ ପୌରାଣିକ ଉପାଖ୍ୟାନ ସ୍ଥାନ ପାଇଥାଏ, ତାହାକୁ ପୌରାଣିକ ଗଳ୍ପ କୁହାଯାଏ। କିମ୍ବଦନ୍ତୀ ମୂଳକ ଗଳ୍ପ କାହାକୁ କୁହାଯାଏ? ଯେଉଁ କାହାଣୀରେ କିମ୍ବଦନ୍ତୀ ସ୍ଥାନ ପାଇଥାଏ, ତାହାକୁ କିମ୍ବଦନ୍ତୀ ମୂଳକ ଗଳ୍ପ କୁହାଯାଏ। ଓଡ଼ିଆ ସମାଜରେ ପ୍ରଚଳିତ ଓଷାବ୍ରତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ସମାଜରେ ପ୍ରଚଳିତ ଓଷାବ୍ରତକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏକରେ ହେଉଛି ଶାସ୍ତ୍ରୀୟ ଓଷା ଆଉ ଦୁଇରେ ଲୌକିକ ଓଷା। ସନ୍ଥ ଓ ଭକ୍ତ କଥା କାହାକୁ କୁହାଯାଏ? ସନ୍ଥ ଓ ଭକ୍ତମାନଙ୍କ ଜୀବନର ଜୀବନଚର୍ଯ୍ୟାକୁ ନେଇ ଓଡ଼ିଆ ଜନମାନସର ବହୁ କାହାଣୀ ଓ ଉପାଖ୍ୟାନ ସୃଷ୍ଟି ହୋଇଛି। ତାହାକୁ ସନ୍ଥଭକ୍ତ କଥା କୁହାଯାଏ। ଐତିହାସିକ କିମ୍ବଦନ୍ତୀମୂଳକ କଥା କାହାକୁ କୁହାଯାଏ? ଐତିହାସିକ କିମ୍ବଦନ୍ତୀ କୌଣସି ବ୍ୟକ୍ତି, ଦୁର୍ଗ, ମନ୍ଦିର ଓ ପ୍ରାଚୀନ ପୁଷ୍କରିଣୀକୁ ନେଇ ଗଳ୍ପ ସୃଷ୍ଟି ହୋଇଛି, ତାହାକୁ ଐତିହାସିକ କିମ୍ବଦନ୍ତୀମୂଳକ କଥା କୁହାଯାଏ। ସତ୍ୟନାରାୟଣ ପୂଜା କାହାଣୀ କାହାକୁ କୁହାଯାଏ? ଓଡ଼ିଆ ଘରେ ସାଧାରଣତଃ ସତ୍ୟ ମହାତ୍ମାଙ୍କ ପ୍ରଚାର ଲାଗି କେତେକ କାହାଣୀ ରହିଛି। ତାହାକୁ ସତ୍ୟନାରାୟଣ ପୂଜା କାହାଣୀ କୁହାଯାଏ। ମାହାତ୍ମ୍ୟ କଥା କାହାକୁ କୁହାଯାଏ? ଓଡ଼ିଆର 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ଚାରି ମାସ ଆ, କା, ମା, ବୈ। ଅର୍ଥାତ୍ ଆ ହେଉଛି ଆଷାଢ଼, କା କାର୍ତ୍ତିକ, ମା ହେଉଛି ମାଘ, ବୈଶାଖ ମାସର ଧାର୍ମିକ କଥା ସ୍ଥାନ ପାଇଥାଏ। ତାହାକୁ ମାହାତ୍ମ୍ୟ କଥା କୁହାଯାଏ। ରୂପକଥାକୁ ଇଂରାଜୀରେ କ'ଣ କୁହାଯାଏ? ରୂପକଥାକୁ ଇଂରାଜୀରେ ଫେରି ଟେଲ୍ ବୋଲି କୁହାଯାଏ। ଗାଲୁଗଳ୍ପ କାହାକୁ କୁହାଯାଏ? ଏକ ଅବାସ୍ତବ ଘଟଣା ଓ କାହାଣୀକୁ ନେଇ ଯେଉଁ ଗଳ୍ପ ରଚନା କରାଯାଏ, ତାହାକୁ ଗାଲୁଗଳ୍ପ କୁହାଯାଏ। ଆଦିବାସୀ ଗଳ୍ପ କାହାକୁ କୁହାଯାଏ? ଓଡ଼ିଆ ଆଦିବାସୀ ଅଧ୍ୟୁଷିତ ଇଲାକା ତଥା ବଣ ଜଙ୍ଗଲରେ ବାସ କରି ଜୀବନକୁ ପ୍ରାକୃତିକ ଦିଗରେ ବଞ୍ଚିଥିବା ମନୁଷ୍ୟମାନଙ୍କର କାହାଣୀକୁ ଆଦିବାସୀ ଗଳ୍ପ କୁହାଯାଏ। ଧର୍ମଗାଥାର ଉତ୍ପତ୍ତି କେଉଁଠି ହୋଇଛି? ମୃତ୍ୟୁ ଭୟ, ରୋଗ ଭୟ, ଭୂତପ୍ରେତାଦି ଭୟକୁ ନେଇ ଆଦି ମାନବଙ୍କ ମନରେ ଯେଉଁ ଭୟ ସଞ୍ଚାର ହୋଇଥିଲା, ସେଥିରୁ ଧାର୍ମିକ ଆଖ୍ୟାନ ସୃଷ୍ଟି। ଓଷା ଓ ବ୍ରତକୁ ଆଧାର କରି ଗଢ଼ି ଉଠିଥିବା ପାଞ୍ଚଟି କାହାଣୀ ଲେଖ। ଓଷା ଓ ବ୍ରତକୁ ଆଧାର କରି ଗଢ଼ି ଉଠିଥିବା ପାଞ୍ଚଟି କାହାଣୀ ହେଉଛି କୁକୁଟି ବ୍ରତ କଥା, କେଦାର ବ୍ରତ କଥା, 3 ରବିନାରାୟଣ ବ୍ରତ କଥା, 4 ସୁଦଶା ବ୍ରତ କଥା, 5 ନିଶା ମଙ୍ଗଳବାର ବ୍ରତ କଥା।